ଇନ୍ସପେକ୍ଟର କ'ଣ କରିସାରିଲେଣି ଆଙ୍କୁ? ଆପଣ ଜାଣିଛନ୍ତି ସେ କିଏ? ତାଙ୍କ ଦେହରେ ହାତ ଦେଇଛନ୍ତି ମାନେ ଜାଣିଥାନ୍ତୁ ଏବେ ଏଠି ଆସି କିଏ କିଏ ପହଞ୍ଚିବେ। ଏଇଆ କହିକିରି ମତେ ନାମ ଦେଇଛୁ, ମୁଁ ଏଠି ବାମ୍ଫ ନଉଛି। କିଏ ଆସିବ ବେ? କିଏ ଆସିବ? ମୂଷଳା କିଏ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମତେ ଉଦ୍ଧାର କରିବାକୁ କିଏ ଆସିବ? କିଏ ଆସିବ ବେ? ଆରେ କେହି ନ ଆସିଲେ ମୁଁ ଆସିବି ନା। ତୁ ଆଇଲେ କ'ଣ ହବ ବେ? ମୁଁ ତ ଜାଣିପାରୁ ନାହିଁ, ତୁ ମତେ ନବାକୁ ଆଇଛୁ ତିଆରି କରିବୁ। ତୁ ଜ୍ୟୋତିଷ? ସଲେଇ ଦେବି, ପିଠି ଫୁଲେଇ ଦେବି। ମୋର ମକର 22-10 କଣ ହେଲା? ଓହୋ, ଆଜି ରାଶି ପଢିଥିଲି ସାର। ଆପଣଙ୍କର ଅର୍ଥ ପ୍ରାପ୍ତି ଯୋଗ। ହଁ, ଜାଣିପାରୁଛି ଯେ, ହେଲେ ଆଖି ଆଗରେ କାହିଁକି ସାର ହାତରେ ଧରୁନା? ଚୁପ୍! ମୋ ଲାଇଫରେ ହାତରେ ମୁଁ କେବେ ଲାଞ୍ଚ ନେଇନି, ହେଲେ ପକେଟରେ ଅନେକ ଥର ନେଇଛି। ଓହୋ, ତାହେଲେ ରଖୁନାହାନ୍ତି ସାର। କାଟୁଛି ନାହିଁ, ଶଳା ବଢିଆ ଲାଗୁଛି ଶଳା। ମଇଁଷି ଚରେଇବା ଲୋକ ଗୁଡାଙ୍କୁ ଆଣିକିରି ମୋଠି ଟ୍ରେନିଂ ଦଉଛନ୍ତି, ଶଳା ମାରି ମାରିକି ମଣିଷକୁ ପଣସ କରି ଦଉଛନ୍ତି। ଲୋ ଶଳା ମାଡ ବହିନୀ ମୋରି କତିରୁ କଲେ। ତମ ଭଳିଆ ଲୋକକୁ ଏଇଆ ଦରକାର। ଯେବେଠୁ ସିବା ଘରକୁ ଆସିଲାଣି ତମ ଫାଜିଲାମି ବଢିଗଲାଣି। ମତେ ଲାଗୁଛି ସେ ପାଠ ସଠ କିଛି ପଢିବନି। ମୁଁ ବାପାଙ୍କୁ କଥା ଦେଇଥିଲି ତାକୁ ପାଠ ପଢି ମଣିଷ କରିବି ବୋଲି, ଯଦି ମୋ କଥା ନ ରହେ ସତ କହୁଛି ଏ ଘର ଛାଡି ମୁଁ ଚାଲିଯିବି। ହେ ଜନମ ଜନମ କା ସାଥ ହେ ତୁମାରା ହମାରା। ହେ ସ୍ତ୍ରୀ ଶୁଣ, ତମକୁ ଛାଡି ମୁଁ କଳେ ବି ବଞ୍ଚି ପାରିବିନି, ଯାହା କହିବ କୁହ, ହେଲେ ମତେ ଛାଡି। ବେକାର କଥା ମୁଁ ଶୁଣିବା ପାଇଁ ଚାହେନି। ତମେ ଶଳା ଭେଣି ଦୁଇ ଜଣ ଯାକ ମିଶିକି ମୋ 10,000 ଖର୍ଚ୍ଚ କରିଛ, ଯଦି ମୋ ଟଙ୍କା ମତେ ନ ଫେରେଇଛ ମୋ ଅସଲ ରୂପ ଦେଖିବ। ସେ ଟୋକିକୁ ଯୋଉ ଟଙ୍କା ଦେଇଥିଲୁ ଅପାଠୁ ନେଇକିରି ତାଠୁ ଆଣିକିରି ତାକୁ ଫେରଉନୁ ବେ। ସେଇ କଥା ତ ମୁଁ କହୁଛି, ତମେ ଟିକେ ମୋ ସାଙ୍ଗରେ ଚାଲ। ତମେ ଟିକେ ମୋ ସାଙ୍ଗରେ ଚାଲ। ଆବେ ମୁଁ କ'ଣ ତୋ ସାଙ୍ଗରେ ଯିବି ବେ? କାହିଁକି? ମୁଁ କ'ଣ ଏ ସହରର ଡନ? ଆବେ ଯିବୁ ଯଦି ଯା, ଭବାନୀ କତିକି ଯା। ଭବାନୀ? ଭବାନୀ କିଏ?